ମଲ୍ଲିକ ନୂଆଗାଁ ମଠ ସାହି ଘର ଜିଲ୍ଲା ହେଉଛି ଜଗତସିଂହପୁର। ଅଭିଯୋଗ ପ୍ରଦୋଷ କୁମାର ମହାନ୍ତି ଆମରି ଗାଁର ବାବୁଲା ମହାନ୍ତି ପୁଅ। ସେ ଦୀର୍ଘ 15 ବର୍ଷ ଧରିକି ମୋତେ ବି ଏବେ ସୁଦ୍ଧା ବି ଲକ୍ କରିଥିଲା, କିନ୍ତୁ ମୋତେ ଏବେ ତା ଭିତରେ ବି 3 ମାସ ବି ଗର୍ଭ କରିଦେଇଥିଲା। ମୋତେ ହୋଟେଲ ଫୋଟେଲ ନିଏ, ଏମିତି ବାରମ୍ବାର ମୋତେ ବି ଧର୍ଷଣ କରିକି ମୋତେ ବାରମ୍ବାର ବି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। 3 ମାସ ରଖିକିରି ମୋତେ ବି ମାକ୍ସ ହସ୍ପିଟାଲ ଡାକିକିରି ମୋତେ ସେଇଠି ମୋ ପିଲା ବି ଅପରେସନ୍ କରିଦେଲା। ଆଉ କେସ୍ ହେଇଛି, ହେଲେ କେସ୍ ପୋଲିସ ମାନେ କେହି ତାଙ୍କୁ ଧରୁନାହାନ୍ତି। ସିଏ ଟଙ୍କା ହୋପାଡ଼ୁଛି, ସେଥିପାଇଁ ଟଙ୍କା ପେଲା ପଇସା ବେଲା ପିଲା, ତ ସେଥିପାଇଁ ତାକୁ କେହି ତାକୁ ଧରୁନାହାନ୍ତି। ମାଇନ୍ସ ଇଞ୍ଜିନିୟର ସାର୍, ସେ କେଉଁ ଜାଗାରେ ଅଛି ମୁଁ ଜାଣିନି ସାର୍। ସେ ଛତିଶଗଡ଼ରେ ଥିଲା, ଛତିଶଗଡ଼ରୁ ଏମିତି ବି ସେ ବହୁ ଜାଗାରେ ହିଁ ସେ ରହିଥିଲା। ମୁଁ ନ୍ୟାୟ ଚାହୁଁଛି ସାର୍। ମୁଁ ଜଣଙ୍କ ତାଙ୍କରି ସାମ୍ନାରେ ଯାଇକି ବସିକିରି ଧାରଣା ଦେବି, ଯଦି ବା ଯଦି ମୋତେ ଯଦି ନ୍ୟାୟ ନ ମିଳିଲା, ସେ ଯଦି ଗିରଫ ନହେଲା ପ୍ରଦୋଷ କୁମାର ମହାନ୍ତି, ମୁଁ ନିଜକୁ ନିଜେ ପେଟ୍ରୋଲ ଢାଳିକିରି ମାନେ ଆତ୍ମାହୁତି ଦେବି।